ସେଇ ଫ୍ରେଣ୍ଡସ୍ ନମସ୍କାର। ତ ବହୁତ ଜଣଙ୍କୁ ଡାଉଟ୍ ଥିଲା କି କିବୋର୍ଡ ଉପରେ ଆମର ଯୋଉ କିବୋର୍ଡ ସବୁ ରହୁଛି ସ୍ପେସିଫିକ୍ ସବୁ ଯୋଉ ରହୁଛି ଆଦୌ ସ୍ୱିଚ୍ ଅନ୍ ରହୁଛି ତ ଆର କେମିତି ୟୁଜ୍ କ'ଣ ତ ବହୁତ ଜଣ ଡାଉଟ୍ ଥିଲା। ତ ଆଜି ସେ ଡାଉଟ୍ କ୍ଲିୟର କରିଦେବା ଏଇ ଭିଡ଼ିଓରେ ମୁଁ ପ୍ରାକ୍ଟିକାଲ ସାଙ୍ଗରେ ଆପଣମାନଙ୍କୁ ପୁରା ବତେଇଦେବି ତ କେମିତି ଏଗୁଡ଼ା ସବୁ କ'ଣ ଆଉ କିବୋର୍ଡରେ ଯାହା ବି ସବୁ ଅଛି ଏ ସ୍ୱିଚ୍ ଗୁରା ତ କି ଗୁରା ତାକୁ ଆର ୟୁଜ୍ କ'ଣ ଆର କେମିତି କ'ଣ ୟୁଜ୍ କରାଯିବ କ'ଣ ତା ବିଷୟରେ ଡିଟେଲ୍ସ ଏଇ ଭିଡ଼ିଓରେ ବତେଇଦେବି। ତ ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ କ'ଣ, ଫାଷ୍ଟ ଆମେ ଆସିଲେ ସିଷ୍ଟମ୍, ତ ପାୱାର ସ୍ୱିଚ୍ ଅନ୍ କଲେ ସିପିୟୁକୁ କରେଣ୍ଟ ଗଲା, ସରି ୟୁପିଏସ୍ ୟୁପିଏସ୍କୁ କରେଣ୍ଟ ଗଲା, ୟୁପିଏସ୍ରୁ କରେଣ୍ଟ ତାପରେ ଆଧିକୁ ଗଲା ଆମର ସିପିୟୁ, ଦେନ୍ ମନିଟର୍କୁ ଆସିଲା। ତ ମନିଟର୍ ସିପିୟୁ ଅନ୍ କଲେ, ଅନ୍ କଲା ପରେ ୟୁପିଏସ୍ରେ ସ୍ୱିଚ୍ ଅନ୍ କରିବା, ସ୍ୱିଚ୍ ଅନ୍ କଲା ପରେ ମନିଟର୍ ଅନ୍ ହେଲା, ସିପିୟୁ ଅନ୍ ହେଲା, ନେକ୍ସଟ୍ ସବୁ ଅନ୍ ହେଲା। ଅନ୍ ହେଲା ପରେ ପାସୱାର୍ଡ଼ ଆପଣ ଦେଇଥିଲେ, ପାସୱାର୍ଡ଼ ଦେଇ ଖୋଲିଦେବେ। ନେକ୍ସଟ୍ ଆମର କିବୋର୍ଡ ଉପରକୁ ପଳାଇ ଆସନ୍ତୁ। ତ କିବୋର୍ଡରେ ଦେଖନ୍ତୁ ଫାର୍ଷ୍ଟ ଜିନିଷ ଏଇଠି ଯେଉଁ ଏଫ୍ ୱାନ୍ ଏଫ୍ ଟୁ ଏଫ୍ ଥ୍ରୀ ଏଫ୍ ଫୋର୍ କରିକି ଏଇଠି ଏଫ୍ ଟୁଏଲ୍ଭ ଯାଏଁ ଅଛି, ତ ଆ ଉପରେ ସ୍ପେସିଫିକ୍ ମୁଁ ଭିଡ଼ିଓ ବନେଇଛି, ଆ ଉପରେ ଡିଟେଲ୍ସରେ ଭିଡ଼ିଓ ବନେଇଲେ ବହୁତ ଲମ୍ବା ହବ, ତ ତା ପାଇଁ ମୁଁ ସେ ଭିଡ଼ିଓ କରିଦେଇଛି। ଆପଣମାନଙ୍କୁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଥିବି, ନହେଲେ ଆଇ ବଟନ୍ରେ ଦେଇଥିବି, ନହେଲେ ଭିଡ଼ିଓ ଲାଷ୍ଟକୁ ଆପଣଙ୍କୁ ସେ ଭିଡ଼ିଓ ମିଳିଯିବ, ନହେଲେ କମ୍ପ୍ୟୁଟର ଏଜୁକେସନ୍ ଉପରେ ଗୋଟେ ପ୍ଲେ ଲିଷ୍ଟ ଅଛି, ତ ତା ଦେହରେ ଯାଇ ଦେଖିଲେ ଆପଣଙ୍କୁ ଆ ଉପରେ ଡିଟେଲ୍ସରେ କେମିତି ୟୁଜ୍ କରିବେ ସେଇଟା ମିଳିଯିବ। ନେକ୍ସଟ ଆମର ହେଉଛି ଏଠି ବାକି ଯେଉଁ ରହିଲା, ଆଉ ବାକି ଯେତିକି ସ୍ୱିଚ୍ ରହିଲା ଆର ସବୁ ୟୁଜ୍ ଜାଣିବା। ତ ନର୍ମାଲି ତ ଆମେ ଓ ପି କ୍ୟୁ ଆର୍ ଏସ୍ ଟି ଏଗୁଡ଼ା ଯେଉଁ ସବୁ ମାରିଲେ ତ ଅଟୋମେଟିକ ଆସିବ, ସେଇଟା ଆମେ ଜାଣିଛେ। ୱାନ୍ ଟୁ ଥ୍ରୀ ଫୋର୍ ଫାଇଭ୍ ସିକ୍ସ ନମ୍ବର ଚାହୁଁ, ମାନେ ୱାନ୍ ଟୁ ଥ୍ରୀ ଫୋର୍ ଫାଇଭ୍ ସିକ୍ସ ସେଭେନ୍ ଏଇଟ୍ ଯାଏଁ ନାଇନ୍ ଯାଏଁ ଏଇଟ୍ ସବୁ ଦେଇଥାଏ, କାରଣ ଆମକୁ ସର୍ଟ ହେବା ପାଇଁ ଦୁଇ ହାତରେ ୟୁଜ୍ କରିବା ପାଇଁ କିବୋର୍ଡରେ ଏପଟ ଗୋଟେ ହାତ ଏପଟ ଗୋଟେ ହାତ ରଖି ୟୁଜ୍ କରିବା ପାଇଁ ସୁବିଧା ହୁଏ, ଏଠି ଟାଇପ୍ କରିବା ପାଇଁ ଟିକେ ଅସୁବିଧା ହେବ, ସେଥିପାଇଁ ଏପଟ ସାଇଡ୍ ଦେଇଥାଏ। ନେକ୍ସଟ ପଏଣ୍ଟ, ଫାର୍ଷ୍ଟ ଆମର ଏଇଠୁ ଆରମ୍ଭ କରେ ଏସ୍କେପ୍, ଦେଖନ୍ତୁ ଏଇଠି ESC ଲେଖାଇଛି ଏସ୍କେପ୍। ତ ଏସ୍କେପ୍ର କାମ କ'ଣ, ଏସ୍କେପ୍ର କାମ ଦେଖନ୍ତୁ, ନର୍ମାଲି ମୁଁ ଧର ସ୍କେପ୍ ମାନେ ସ୍କିପ୍ କରିବା ମାନେ କ'ଣ, ସ୍କିପ୍ ଧର ମୁଁ ଏଇଟା ଲେଖିଛି, ଏଇଠି ଧର ରାଇଟ୍ କ୍ଲିକ୍ କଲି ମାଉସ୍ରେ, ଏଇଠି ରାଇଟ୍ କ୍ଲିକ୍ କଲି, ଠିକ୍ ଅଛି, ତ ରାଇଟ୍ କ୍ଲିକ୍ ହେଲା, ତ ଏଇଠି ଡେସ୍କଟପ୍ ଉପରେ ଦେଖନ୍ତୁ ଗୋଟେ ପେଜ୍ ଖୋଲିଲା। ତ ଏସ୍କେପ୍ ଏସ୍କେପ୍ ସ୍କେପ୍ ମାନେ ସ୍କିପ୍ କରିବା ମାନେ ତାକୁ କାଟିଦେବା, ମାନେ ସ୍କିପ୍ କରିକି ଆମେ ଆଗକୁ ଯିବା, ତ ତାକୁ ସ୍କିପ୍ କରିବା, ସ୍କିପ୍ କରିକି ଆଗକୁ ଯାଅ, ଯେଉଁ କହୁଥାନ୍ତି କଥା କି ସେଇଭଳିଆ ନର୍ମାଲ ଜିନିଷ। ତ ଏସ୍କେପ୍ ମାନେ ସ୍କିପ୍ କରାଯିବ, ନର୍ମାଲ ସରିଲା ତାପରେ ଏଫ୍ ୱାନ୍ ଟୁ ଆର ଲିଙ୍କ୍ ଦେଇଦେଇଛି ତଳେ, ଠିକ୍ ଅଛି, ତା ପାଇଁ କିଛି ଟେନସନ୍ ନିଅନ୍ତୁନି। ତାପରେ ଏଠି ଆସିଲା ପିକ୍, ଦେଖନ୍ତୁ ପିକ୍ଚର ଯେଉଁ ଲେଖାଇଛି ସ୍କ୍ରିନ୍ସଟ୍ ପାଇଁ, ଏଇଟା ଯେଉଁ ହେଉଛି ସ୍କ୍ରିନ୍ସଟ୍ କରିବା ପାଇଁ, ଠିକ୍ ଅଛି, ଏଇ ଯେଉଁ ଆମର ଲେଖାହେଇଛି ଏଇଠି PRTSCN, ତ ଏଇଟା ସର୍ଟକଟ୍ ଲେଖାହେଇଛି ସ୍କ୍ରିନ୍ସଟ୍ ନେବା ପାଇଁ, ଡେସ୍କଟପ୍ରେ ଯେଉଁ ସିକ୍ସ ସ୍କ୍ରିନ୍ସଟ୍ ନେବା ପାଇଁ ଏଇଟା ହେଉଛି ଇଏ। ତ ଆ ଦେହରେ ବହୁତ ସମସ୍ତଙ୍କ ଫାସିଲିଟି ଥାଏ, ଓ କିଛି ଲ୍ୟାପଟପ୍ରେ ୱିଣ୍ଡୋ ଦବେଇକି ଏଇଟାକୁ ଦବେଇଲେ ସ୍କ୍ରିନ୍ସଟ୍ ଆସେ, କିଛି ଲ୍ୟାପଟପ୍ରେ କିମ୍ବା କିଛି କିବୋର୍ଡରେ ଡାଇରେକ୍ଟ ଏଇଟା ଚିପିଦେଲେ ପଳାଇ ଆସେ, ତ ଏମିତି ଥାଏ ବହୁତ ଜିନିଷ। ତ ଆପଣ ଯେଉଁ ମଡ଼େଲ ଆପଣଙ୍କର ସେ ମଡ଼େଲ ସର୍ଚ୍ଚ କରିଦେବେ କି କେମିତି ହେବ ବୋଲି ସର୍ଚ୍ଚ କରିଦେବେ, ହାଉ ଟୁ ସ୍କ୍ରିନ୍ସଟ୍ ମାଇ ଲ୍ୟାପଟପ୍, ତ ମଡ଼େଲ ନମ୍ବର ମାରିକି ଏଇଟା ମାରିଦେଲେ ଅଟୋମେଟିକ ସ୍କ୍ରିନ୍ସଟ୍ କେମିତି ଆସିବ, ସେଇଠି ଆପଣଙ୍କୁ ଗୁଗଲରେ ପଳାଇ ଆସିବ, ଗୁଗଲରେ ସର୍ଚ୍ଚ କଲେ ଗୁଗଲରେ ପଳାଇ ଆସିବ। ନେକ୍ସଟ ହେଉଛି ଏଇଠି ସ୍କ୍ରୋଲ ଲକ୍, ଦେଖନ୍ତୁ ଏଇଠି ସ୍କ୍ରୋଲ ଲକ୍ ଯେଉଁ ଅଛି ଏଇଟା ଦେଖନ୍ତୁ ଠିକ୍ ସେ ଦେଖାଯାଉଛି ନା ସ୍କ୍ରୋଲ ଲକ୍, ତ ସ୍କ୍ରୋଲ ଲକ୍ ହେଉଛି ଆକୁ ଅନ୍ କଲେ ଅଟୋମେଟିକ ଆମର ଏଇଠି ସୁଇଚ୍ଟା ଅନ୍ ହେଇଯିବ, ଦେଖନ୍ତୁ ଲାଇଟ୍ କରି ଚଲିଲା, ଅଫ୍ କଲି ଅଫ୍ ହେଲା, ଅନ୍ କଲି ଅନ୍ ହେଲା। ତ ଆର କାମ ହେଲା, ନର୍ମାଲି ଆମେ ଧର କିଛି ବି ଡେସ୍କଟପ୍ରେ ଆମେ ଖୋଲିଲେ, ତ ଖୋଲିଲା ପରେ ସ୍କ୍ରୋଲ ଲକ୍ ଯେଉଁ ଆମେ ଏଇଟା ଯେଉଁ ତଳକୁ ତଳକୁ ଦେଖନ୍ତୁ, ଏଇଟା ଦେଖନ୍ତୁ ଡେସ୍କଟପ୍ରେ ସ୍କ୍ରୋଲ ଲକ୍ଟା ଅନ୍ କରିଦେଲା ପରେ ଅଟୋମେଟିକ ଏଇଟା ସବୁ ଉପରକୁ ଉପରକୁ ଡାଉନ୍ ଡାଉନ୍ ନେଇକି ତଳକୁ ତଳକୁ ଯିବ, ଉପରକୁ ଉପରକୁ ଆସିବ। ମୁଁ ଆଉ ଡେଟ୍ ଏପଟେ କାଢ଼ି ଦେଉଛି, ଆଉ ଡେଟ୍ ହେଲେ ଆପଣ ଜାଣିପାରିବେ। ଦେଖନ୍ତୁ ସ୍କ୍ରୋଲ ଲକ୍ ମୁଁ ଏଇଠି କିବୋର୍ଡରେ ମାରୁଛି, ଡାଉନ୍ ଡାଉନ୍ ମାରୁଛି, ଦେଖନ୍ତୁ ଡାଉନ୍ ମାରିଲେ ଅଟୋମେଟିକ ଉପରକୁ ଉପରକୁ ଯିବ। ସ୍କ୍ରୋଲ ମାନେ ଯେଉଁ ସ୍କ୍ରୋଲ ମାନେ କ'ଣ, ଆମେ ଯେଉଁ ମାଉସ୍ରେ ଏଇ ଯେଉଁ ସ୍କ୍ରୋଲଟା ଥାଏ ଏଇଟା, ଠିକ୍ ଅଛି, ସେଇଟା ଲକ୍ ହେଲା, ଲକ୍ ହେଲା ପରେ ଆମେ କିବୋର୍ଡରେ ୟୁଜ୍ କରିପାରିବା। ତ କିବୋର୍ଡରେ ଏଇଟାକୁ କଲେ ଉପରକୁ ଯିବ, ଏଇଟାକୁ କଲେ ତଳକୁ ଯିବ, ଏ ସାଇଡ୍ କଲେ ସାଇଡ୍କୁ ଯିବ, ଏ ସାଇଡ୍ କଲେ ସାଇଡ୍କୁ ଯିବ, ଦେଖନ୍ତୁ ଠିକ୍ ଅଛି ନା, ଜାଣିପାରିଲେ ଆରାମସେ, କିଛି ନାହିଁ ସ୍କ୍ରୋଲ ଲକ୍ ମାନେ ଏଇଟା। ତ ଏଇଟା ଅନ୍ କରିଦେଲେ ଆମକୁ ଏପଟେ ସ୍ୱିଚ୍ ଯାଉ କିଛି ଟିକେ ଭଲରେ ମାନେ କାମ କରିବ, କିନ୍ତୁ ସ୍କ୍ରୋଲ ଲକ୍ ଆମେ ଯେତେବେଳେ ଇଏ କରିବା କିବୋର୍ଡ କିଛି ମାରିବା, ତ ସେଇଟା ଅଟୋମେଟିକ କାମ କରିବ, ତ ଆମକୁ ସ୍କ୍ରୋଲ ଲକ୍ ଏତେ ଆବଶ୍ୟକ ନାହିଁ, ଯଦି ଯେତେବେଳେ ଆବଶ୍ୟକ ଆପଣଙ୍କୁ ତ ସେଇଟାକୁ ଅନ୍ କରିବ, ତ ମୁଁ ସେଇଟାକୁ ଅଫ୍ କରିଦେଉଛି। ତାପରେ ନେକ୍ସଟ ଆମର ନେକ୍ସଟ ଲାଇନ୍କୁ ଆସିବା, ନେକ୍ସଟ ଲାଇନ୍ରେ ଆମର କ'ଣ ଅଛି, ୱାନ୍ ଟୁ ଥ୍ରୀ ଫୋର୍ ଫାଇଭ୍ ସିକ୍ସ ଏନ୍ କରିକି ନାଇନ୍ ଯାଏଁ ଅଛି, ତାପରେ ଏଇଠି ବ୍ୟାକ୍ ବଟନ୍ ଅଛି, ଦେନ୍ ଏଇଠି ଆମର ଏଇଠି ଇନସର୍ଟ ଅଛି, ହୋମ୍ ଅଛି, ପେଜ୍ ଅପ୍ ଡାଉନ୍। ତ ଏଇ ଆ ବିଷୟରେ ଫାର୍ଷ୍ଟ କହିଦେଉଛି, ଠିକ୍ ଅଛି, ଆ ବିଷୟରେ କହିଦେଉଛି, ଏଇଟା ପୁରା ସିମ୍ପଲ୍ ଜିନିଷଟା, ଏଇ ଯେଉଁ ଆମର ରହୁଛି ଏଇଠି କ'ଣ କ'ଣ ରହୁଛି ଆମର ଫୋକସ୍ କର କ୍ୟାମେରା, ତ ଏଇଠି ଦେଖନ୍ତୁ ଆମର ଇନସର୍ଟ ରହୁଛି, ହୋମ୍ ରହୁଛି, ଦେନ୍ ପେଜ୍ ଅଫ୍, ପେଜ୍ ଡାଉନ୍, ଇନ୍ ଟିଲେଟ୍। ତ ନର୍ମାଲି ଏଇଟା କିଛି ନୁହଁ, ହୋମ୍ ମାନେ ଆମେ ଡାଇରେକ୍ଟ ହୋମ୍କୁ ପଳାଇବା, ଠିକ୍ ଅଛି, ହୋମ୍ ମାନେ ଦେଖନ୍ତୁ ଆମର ହୋମ୍ କେଉଁଟା, ଦେଖନ୍ତୁ ଏଇଠି ମୁଁ ଦେଖେଇ ଦେଉଛି ଡେସ୍କଟପ୍ ଉପରେ ଏଇ ଲାଇନ୍ରେ, ତ ଏଇଟା ଏଇ ଯେଉଁ ରରେ ଏଇ କଲମର ଏଇ ରରେ ଲାଇନ୍ରେ ଅଛି, ତିନି ନମ୍ବର ଲାଇନ୍ ଚାରି ନମ୍ବର ଲାଇନ୍ ପଳାଉଛି, ଠିକ୍ ଅଛି, ତ ଏଇଠି ଅଛି, ଏଇ ପାଖରେ ଅଛି, ଏଲ୍ ନମ୍ବର କଲମରେ ଅଛି ମୁଁ, ଠିକ୍ ଅଛି, ତ ହୋମ୍ ମାରିବି, ହୋମ୍ ମାରିଲେ ଦେଖ ସେଇଟା ଫାଷ୍ଟ ଦେଖନ୍ତୁ ଆପଣ ହୋମ୍ ମାରିଲେ ଡାଇରେକ୍ଟ ୱାନ୍ ପାଖକୁ ପଳାଇ ଆସିଲା, ଦେଖିଲେ ନା, ମୁଁ ଯେଉଁଠି ବି ଥାଏ ଯେଉଁ ଲାଇନ୍ରେ ବି ଥାଏ ହୋମ୍ ମାରିବି ମାନେ ସେଇ ଲାଇନ୍ର ଫ୍ରଣ୍ଟକୁ ମାନେ ଫାଷ୍ଟକୁ ହିଁ ପଳାଇ ଆସିବ। ଦେଖନ୍ତୁ ମୁଁ ଏଠି ହୋମ୍ ମାରୁଛି, ହୋମ୍ ମାରୁଛି, ଦେଖନ୍ତୁ ଆସିଲା କି ନାହିଁ, ଏଇଠି ପଳାଇ ଆସିଲା ନା,
ଆରାମସେ ଦେଖନ୍ତୁ ଏଇଟା ହଉଛି ହୋମର, ଆଉ କିଛି କାମ ନାହିଁ ତାର, ଠିକ ଅଛି। ସିଏ ଆମକୁ ହୋମକୁ ନେଇଯିବ। ନେକ୍ସଟ ଆମର ପେଜ୍ ଅପ୍ ଡାଉନ, ପେଜ୍ ଅପ୍ ଡାଉନ ଯୋଉଟା, ଠିକ ଅଛି। ପେଜ୍ ଅପ୍ ଦେଖନ୍ତୁ, ପେଜ୍ ନର୍ମାଲି ମୁଁ ପେଜ୍କୁ ଅପ୍ କଲି ତଳକୁ ଆସିବ, ଏଇ ଦେଖନ୍ତୁ ପେଜ୍ ଅପ୍ ମାନେ ଉପରକୁ ଯିବ, ଡାଉନ୍ କଲେ ତଳକୁ ଆସିବ, ଅଫ୍ କଲେ ଉପରକୁ ଯିବ, ଡାଉନ୍ କଲେ ତଳକୁ ଆସିବ, ନଥିଙ୍ଗ, ଆଉ କିଛି ନାହିଁ, ସିମ୍ପଲ। ନେକ୍ସଟ ପଟ ଆମର ଅଛି ଡିଲେଟ, ଦେଖନ୍ତୁ ଏଇଠି ଡିଲେଟ, ଫୋକସ ଭାଇ ଫୋକସ, ଓକେ ଡିଲେଟ, ଡିଲେଟ ବଟନ ଯୋଉ ଅଛି, ଧର ମୁଁ ଏଇଠି ଡେସ୍କଟପ୍ ଆପଣ ଦେଖୁଛି, ଡିଲେଟ ମାନେ ଏଇ ଧର ଏଇ ସେଲ୍ ଭିତରେ ଯାହା ବି ଅଛି ତ ମୁଁ ତାକୁ ଡିଲେଟ କରିବାକୁ ଚାହୁଁଛି, ତ ଡାଇରେକ୍ଟଲି ଡିଲେଟ ମାରିଲେ ଡିଲେଟ ହେଇଯିବ। ମୁଁ ଆଉ ଏମିତି ରାଇଟ୍ କ୍ଲିକ୍ ମାଉସ୍ରେ ଯାଇକି ରାଇଟ୍ କ୍ଲିକ୍ କରିକି ଏଇଠି ଅପ୍ସନ୍ ଆସିବ ଡେସ୍କଟପ୍ ଉପରେ, ତାପରେ ଯାଇ ଡିଲେଟ କଲାବେଳକୁ ବହୁତ ଟାଇମ୍ ଅଛି, ନହେଲେ ଏଇଠି ମୁଁ କଣ୍ଟ୍ରୋଲ ଟି ମାରିଲେ ବି ଡିଲେଟ ହବ, ତ ଏ ବିଷୟରେ ମୁଁ ପରେ ଆପଣଙ୍କୁ କହିବି କଣ୍ଟ୍ରୋଲ ଟି ମାରିକି ଡିଲେଟ ହବ, ତ ସେଇ ଅପ୍ସନ୍କୁ ଆସୁଛେ ଆମେ, ଠିକ୍ ଅଛି। ତ ଏଇଠି ଆସେ କଟ ମୁଁ ପକେଇଦିଏ, ଉଣ୍ଡୁ ମାରିକି ନେଇ ଆସେ ପୁଣି ଆଉଥରେ, ଉଣ୍ଡୁ ମାରି ନେଇଆସିଲି, ତ ହେଇଗଲା। ତ ଏଇ ଜିନିଷ ପଳେଇ ଆସେ ଡିଲେଟ, ଆଉ କିଛି ନାହିଁ, ଆମର କିଛି ଜିନିଷ ଡିଲେଟ କରିବା ଅଛି ସର୍ଟ ଫର୍ମୁଲା ପାଇଁ, ସର୍ଟ ଡାଇରେକ୍ଟ ଡିଲେଟ କରିବା ପାଇଁ ଏଇ ଡିଲେଟ ଅପ୍ସନକୁ କ୍ଲିକ୍ କଲେ ସେଇଟାକୁ ସିଲେକ୍ଟ କରିଦେଲି, ଡାଇରେକ୍ଟ ଡିଲେଟ ମାରିଲେ ଡିଲେଟ ହେଇଯିବ, ଆଉ କିଛି ନାହିଁ, ନଥିଙ୍ଗ। ଦେନ୍ ଆମର ଏଇଟା ଯୋଉ କିବୋର୍ଡ ରହୁଛି, ଏଇଟା ଆମର ସ୍ଲାଇଡିଂ ପାଇଁ, ନର୍ମାଲି ଏଇଟାକୁ ସାଇଡ୍କୁ ରାଇଟ୍ ସାଇଡ୍ ଯିବା ପାଇଁ, ଏଇଟା ଲେଫ୍ଟ ସାଇଡ୍ ଯିବା ପାଇଁ, ଏଇଟା ଉପରକୁ ଯିବା ପାଇଁ, ଏଇଟା ଡାଉନ୍ ତଳକୁ ଆସିବା ପାଇଁ, ଆଉ କିଛି ନାହିଁ। ନେକ୍ସଟ ବଟନ୍, ତ ଦେନ୍ ଏଇଠି ଏପଟ ସାଇଡ୍ ଆମେ ଯୋଉ ଦେଖିବା, ଟ୍ୟାବ୍ ଅଛି, କ୍ୟାପ୍ସ ଲକ୍ ଅଛି, ସିଫ୍ଟ ଅଛି, କଣ୍ଟ୍ରୋଲ ଅଛି, ୱିଣ୍ଡୋ ଅଛି, ଆଲ୍ଟ ଅଛି, ଠିକ୍ ଅଛି। ଦେଖନ୍ତୁ ଟ୍ୟାବ୍, କ୍ୟାପ୍ସ ଲକ୍, ସିଫ୍ଟ, କଣ୍ଟ୍ରୋଲ, ୱିଣ୍ଡୋ, ଆଲ୍ଟ, ଆଉ ଗୋଟେ ଜିନିଷ, ଏଇ ଜିନିଷ ହିଁ ଏପଟେ ଥିବ ଆପଣଙ୍କୁ। ଦେଖନ୍ତୁ ଏଇଠି କଣ୍ଟ୍ରୋଲ ଅଛି, ଦେଖନ୍ତୁ ଏଇଠି ଯୋଉ କଣ୍ଟ୍ରୋଲ, ସେଠି ଯୋଉ କଣ୍ଟ୍ରୋଲ ଥିଲା ସେଇ କଣ୍ଟ୍ରୋଲ, ଏଇଠି କଣ୍ଟ୍ରୋଲ ଅଛି, ସେପଟେ ଯୋଉ ସିଫ୍ଟ ଥିଲା ଏଇଠି ଯୋଉ ସିଫ୍ଟ ଅଛି, ଦେଖନ୍ତୁ ଏଠି ବି ସେଇ ସିଫ୍ଟ ଅଛି, ସିଫ୍ଟ, ଏଠି ଏଣ୍ଟର, ଏଣ୍ଟର ମାନେ ଆମେ କୋଉ ଜିନିଷକୁ ଏଣ୍ଟର କରିବା, ତ ଏଇ ଜିନିଷ ସିଫ୍ଟ, କଣ୍ଟ୍ରୋଲ, ଅଲ୍ଟ ଆଉ ୱିଣ୍ଡୋ, ଆଉ ଏଇଟା ଅପ୍ସନ୍ଟା ଅଛି, ଏଇ ଅପ୍ସନ୍ଟା ଯୋଉଟା ଆମେ ଦେଖନ୍ତୁ ମାଉସ୍ରେ ଯେତେବେଳେ ଆମେ ରାଇଟ୍ କ୍ଲିକ୍ କରୁଛେ, ତ ଏଇ ଯୋଉ ଅପ୍ସନ୍ଟା ଖୋଲୁଛି, ଦେଖନ୍ତୁ ରାଇଟ୍ କ୍ଲିକ୍ କଲୁ, ରାଇଟ୍ କ୍ଲିକ୍ କଲା ପରେ ଯୋଉ ଅପ୍ସନ୍ଟା ଖୋଲୁଛି ସେଇ ଜିନିଷଟା ହିଁ ଡାଇରେକ୍ଟ ଏଇଠି ଆମର ଏଇଟାକୁ ଏଇ ଯୋଉ ଅପ୍ସନ୍ଟା ଚିପିଲେ ଅଟୋମେଟିକ୍ ପଳାଇଆସିବ, ଦେଖନ୍ତୁ ମୁଁ ଚିପୁଛି, ଦେଖନ୍ତୁ ସେଇ ଅପ୍ସନ୍ ହିଁ ଆସିବ, ତ ଏଇଟା ଡାଇରେକ୍ଟ ଆମେ କିବୋର୍ଡ ୟୁଜ୍ କରିବା ପାଇଁ ଏସବୁ ଜିନିଷ ଦେଇଥାଏ, ଠିକ୍ ଅଛି। ଆଉ ଏପଟେ ଯୋଉ ୱିଣ୍ଡୋ ଦେଇଛି, ଏଇ ଯୋଉ ୱିଣ୍ଡୋ ଅପ୍ସନ୍ ଦେଇଛି, କଣ୍ଟ୍ରୋଲ ଦେଇଛି, ସିଫ୍ଟ ଦେଇଛି, ଅଲ୍ଟ ଦେଇଛି, ଏପଟେ ବି ୱିଣ୍ଡୋ ଦେଇଛି, ଅଲ୍ଟ ଦେଇଛି, କଣ୍ଟ୍ରୋଲ ଦେଇଛି, ସିଫ୍ଟ ଦେଇଛି, ତ ଆମକୁ ସର୍ଟ ଫର୍ମୁଲା ଯୋଉ ଦୁଇ ହାତରେ ଆମେ ୟୁଜ୍ କରୁଛେ, ତ ଏତେ ଦୂର ହାତ ଆଣିକି କରିବା ପାଇଁ ହବ, ତ ଯଦି ଏ ହାତରେ ଅଛି ତ ଏଇଟା ଆମେ କଣ୍ଟ୍ରୋଲ ଦବେଇକି ଏପଟ ସାଇଡ୍ କିଛି ୟୁଜ୍ କରିବାକୁ ଚାହୁଁଛେ, କଣ୍ଟ୍ରୋଲ ଦବେଇକି ଆମେ ଏଇଠି କିଛି ସିମ୍ବଲ ଦେବାକୁ ଚାହୁଁଛେ, କିଛି ଦେବାକୁ ଚାହୁଁଛେ, ତ ଅଟୋମେଟିକ ମାନେ ହାତକୁ ଆମକୁ ଯେମିତି ସୁବିଧା ହବ ସେଥିପାଇଁ ଏକ୍ସଟ୍ରା କରିକି ଦୁଇ ସାଇଡ୍ରେ ଦିଆହେଇଥାଏ। ତ ଅପ୍ସନ୍ ଆମେ ଜାଣିବା ଯୋଉ ଦେଇଛି ଆଧିର ସବୁ କାମ କ'ଣ ଟ୍ୟାପ୍, ଟ୍ୟାପ୍ ମାନେ ହେଉଛି ଟ୍ୟାପ୍, ଫାର୍ଷ୍ଟ ଆମେ ଟ୍ୟାପ୍ ପାଖକୁ ଯିବା, ଠିକ୍ ଅଛି। ଟ୍ୟାପ୍ ଦେଖନ୍ତୁ, ଏଇ ଯୋଉ ଟ୍ୟାପ୍ ଲେଖା ହେଇଛି, ଟ୍ୟାପ୍ ମାନେ ହେଉଛି ତା ଦେହରେ ସିମ୍ବଲ ହିଁ ଦେଇଛି ଆପଣଙ୍କୁ, ଦେଖନ୍ତୁ ରାଇଟ୍କୁ ଯିବା ପାଇଁ, ଦେଖନ୍ତୁ ଏଇଠି ରାଇଟ୍ ଲେଫ୍ଟ, ତ ଆମ ଟ୍ୟାପ୍ ଦେବା ମାନେ ଟ୍ୟାପ୍ ସାଇଡ୍କୁ ଗଲା, ଦେଖନ୍ତୁ କିବୋର୍ଡ଼ରେ ମୁଁ ଟ୍ୟାପ୍ ମାରୁଛି, ଦେଖନ୍ତୁ ସାଇଡ୍ ସାଇଡ୍କୁ ଯାଉଛି କି ନାହିଁ ଯାଉଛି, ତ ଟ୍ୟାପ୍ ମାନେ ହେଉଛି ସେଇଟା, ଟ୍ୟାପ୍ ମାନେ ସେଇଟା। ଆଉ ଗୋଟେ ଜିନିଷ ଆମେ ଅଲ୍ଟ, ଅଲ୍ଟ ଆଣ୍ଡ ଟ୍ୟାପ୍ ମାରିବା, ଯଦି ଆମର ଯାହା ବି ଡେସ୍କଟପ୍ ଉପରେ ଖୋଲା ଥିବ, ଦେଖନ୍ତୁ ଅଲ୍ଟ ଆଉ ଟ୍ୟାପ୍ ମାରୁଛି ମାନେ ଯାହା ବି ଡେସ୍କଟପ୍ ଉପରେ ଖୋଲା ଥିବ ଆମେ ସେ ପେଜ୍କୁ ଟ୍ୟାପ୍ କରିବା ପାଇଁ ଯିବା ପାଇଁ, ଠିକ୍ ଅଛି। ତ ଏଇଟା ସିମ୍ପଲ ଜିନିଷ, ସର୍ଟକଟ୍ ଫର୍ମୁଲା, ଆପଣ ଯେତେବେଳେ କମ୍ପ୍ୟୁଟର ସବୁ ୟୁଜ୍ କରିବେ ଅଟୋମେଟିକ୍ ଜାଣିଯିବେ। ଦେଖନ୍ତୁ ଅଲ୍ଟ ଆଣ୍ଡ ଟ୍ୟାପ୍ ମାରିଲି ମାନେ ଦେଖନ୍ତୁ ପଳେଇ ଆସିଲା, ଦେନ୍ ଟ୍ୟାପ୍କୁ ଖାଲି ମୁଁ ଗୋଟେ ଅଲ୍ଟ ଚିପିକି ରଖିଥିବି, ଦେନ୍ ଟ୍ୟାପ୍କୁ ଗୋଟେ ଗୋଟେ କରି ସ୍ଲାଇଡ୍ କରିକି ଟ୍ୟାପ୍କୁ ଚିପକିବି ମାନେ ଡେସ୍କଟପ୍ ଉପରେ ଆମର ଯେତେ ବି ଫାଇଲ୍ ଖୋଲା ଥିବ ସେ ଫାଇଲ୍ ଯାକ ସବୁ ଆସିବ, ତ ଆମେ ଯେଉଁ ଫାଇଲ୍କୁ ଯିବାକୁ ଚାହିଁବା, ଧର ମୁଁ ଏଇଠି ଫାଇଲ୍କୁ ଯିବାକୁ ଚାହୁଁଛି, ଆମର ଏଇଠି ଥିଲେ ଏଇ ଫାଇଲ୍କୁ ଯିବାକୁ ଚାହୁଁଛୁ, ଏଇ ଫାଇଲ୍ ଭିତରୁ ଗଲି ଛାଡ଼ିଦେଲି, ଦେନ୍ ସେ ଫାଇଲ୍ରେ ଆମେ ପହଞ୍ଚିଗଲେ। ଟ୍ୟାପ୍ର କାମ ବାସ୍ ସେତିକି, କିଛି ଜାଗାକୁ ଟ୍ୟାପ୍ ମାନେ ସାଇଡ୍ ଟୁ ସାଇଡ୍ କି ପୋଜିସନ୍ ଚେଞ୍ଜ କରିବା ପାଇଁ ତାକୁ ଟ୍ୟାପ୍ କରାଯାଏ। ନେକ୍ସଟ ଆମର ଆସୁଛି କ୍ୟାପ୍ସ ଲକ୍, ଯୋଉ ଆପଣ କୁହନ୍ତି ଭାଇ କ୍ୟାପ୍ସ ଲକ୍ କହୁଛ ଅକ୍ଷର ବଡ଼ ଛୋଟ କରାହଉଛି, ତ ଏଇଟା ହେଉଛି କ୍ୟାପ୍ସ ଲକ୍। କ୍ୟାପ୍ସ ଲକ୍ ଅନ୍ କଲେ ଦେଖନ୍ତୁ କ୍ୟାପ୍ସ ଲକ୍ ଅନ୍ ଅଛି, ସେଠି ଅନ୍ ଅଛି ବୋଲି ସେଠି ଲାଇଟ୍ଟା ଜଳୁନି, ଅଫ୍ ଅଫ୍ କଲି ମୁଁ, ଏବେ ଲାଇଟ୍ ଅଫ୍ ହେଇଗଲା, ଅନ୍ କଲି ଲାଇଟ୍ ଜଳିଲା, ଅଫ୍ କଲି ଲାଇଟ୍ ଅଫ୍ ହେଇଗଲା, ଅନ୍ କଲି ଜଳିଲା। ଲ୍ୟାପଟପ୍ ବି ସେମ୍ ଥାଏ, ଲ୍ୟାପଟପ୍ କ୍ୟାପ୍ସ ଲକ୍ ଅନ୍ କରିବେ ମାନେ ଆପଣଙ୍କର ଯୋଉ ଲ୍ୟାପଟପ୍ର ତଳେ ଦେଖିବେ ଲାଇଟ୍ ସିଟ୍ ଥିବ, ଲାଇଟ୍ ବି ଜଳିବ, ଲ୍ୟାପଟପ୍ ସେମ୍ ହେଇଥାଏ, ତ କ୍ୟାପ୍ସ ଲକ୍ ଅନ୍ ଅଛି, ଅନ୍ ହିଁ ଥାଉ। କ୍ୟାପ୍ସ ଲକ୍ ମାନେ କେବଳ ଗୋଟାଏ ଜିନିଷ, କ୍ୟାପ୍ସ ମାନେ ଯାହା ବି ଲେଟର ଲେଖିବା, ଯାହା ବି ଜିନିଷ ଅକ୍ଷର ଏ ବି ସି ଟି ଟୁ ଜେଡ୍ ଯାଏ, ତ ସେଇଟା ବଡ଼ରେ ଆସିବ ବାସ୍, ସେତିକି ସେଇଟା ଅନ୍ କରି ରଖିଲେ ବଡ଼ରେ ହିଁ ଖାଲି ଲେଖିବା, ଅଫ୍ କରିଦେଲେ ଛୋଟରେ ଲେଖିବା। ନେକ୍ସଟ ଆମର ସିଫ୍ଟ, ସିଫ୍ଟ କାମ ହେଲା, ଦେଖନ୍ତୁ ସିଫ୍ଟ କାମ ମୁଁ ବତାଉଛି ଆପଣଙ୍କୁ, ଯେତିକି ବି ଏଇଠି ୱାନ୍ ଉପରେ ଦେଖନ୍ତୁ ଗୋଟେ ଚିହ୍ନ ଅଛି, ଏ ଉପରେ ଗୋଟେ ଚିହ୍ନ ଅଛି, ଥ୍ରୀ ଉପରେ ଗୋଟେ ଚିହ୍ନ ଅଛି, ଫୋର୍ ଉପରେ, ସମସ୍ତଙ୍କ ଉପରେ କିଛି ନା କିଛି ଚିହ୍ନ ଅଛି, ସିମ୍ବଲ ଅଛି, ମାନେ ନର୍ମାଲି ଆମେ ଦବେଲେ ତ ଏଇଠି ଚାରି ଆସିବ, ଦେଖନ୍ତୁ ମୁଁ ଚାରିକି ଦବଉଛି, ୱାନ୍ ଫୋର୍ ଫୋକସ୍, ୟାର କାଇଁ ଫୋକସ୍ ହଉନୁ ମୋବାଇଲ, ଫୋକସ୍ ଫୋକସ୍ ଫୋକସ୍, ଦେଖନ୍ତୁ ମୁଁ ଏଇଠି ୱାନ୍ ଟୁ ଥ୍ରୀ ଫୋର୍ ନର୍ମାଲ ଚିପିଲେ ଆସୁଛି, କିନ୍ତୁ ଏଇ ଯୋଉ ଉପରେ ସିମ୍ବଲ ଅଛି ତାର ଆର୍ ଦି ରେଟ୍, ଏଇଟା ହ୍ୟାସ୍ଟ୍ୟାଗ୍, ଏସବୁ ଅଛି, ଯୋଉ ଚିହ୍ନ ଅଛି, ସିମ୍ବଲ ଯାକ ଅଛି, ଦେଖନ୍ତୁ ୱାନ୍ ଉପରେ, ଟୁ ଉପରେ, ଥ୍ରୀ ଉପରେ, ଫୋର୍ ଉପରେ, ଫାଇଭ୍ ଉପରେ ଯୋଉ ସିମ୍ବଲ ଅଛି, ସେଇଟା ଚାଷ ମାନେ ତାକୁ କେମିତି ୟୁଜ୍ କରିବା, ତାକୁ ୟୁଜ୍ କରିବା ପାଇଁ ଆମକୁ ସିଫ୍ଟ ଦେବାକୁ ପଡ଼ିବ। ସିଫ୍ଟ ଦବେଇକି ଆମେ ଯେତେବେଳେ ୱାନ୍କୁ ମୁଁ ଦେଖନ୍ତୁ ସିଫ୍ଟ ଦବେଇଛି, ଦବେଇକି ଏଇ ସିଫ୍ଟ ଦବେଇଲି, ଆଉ ଥରେ ଦେଖେଇ ଦେଉଛି, ଦେଖନ୍ତୁ ସିଫ୍ଟ, ଏଇଟା ସିଫ୍ଟ, ସିଫ୍ଟକୁ ଦବେଇଲି,
ଦେନ୍ ୱାନ୍ ଉପରେ ଯେତେବେଳେ କ୍ଲିକ୍ କରିବି ଦେଖନ୍ତୁ ଏଇଠି ସିମ୍ବଲ ଆସିବ, ଯାହା ବି ସିମ୍ବଲ ଦରକାର ଆମକୁ, ଯୋଉ ସିମ୍ବଲ ତ ଏଇ ଯୋଉ ଉପରେ ଯେତିକି ସିମ୍ବଲ କିମ୍ବା ଏଇ ଯୋଉ ଏ ବି ସି ଡି ଉପରେ ଏଇ ଯୋଉ ଏଇଠି ଏଇଠି ବି ଚିହ୍ନ ଅଛି ଆମର ଦେଖନ୍ତୁ, ଏଇ ଯୋଉ ଉପରେ ଯୋଉ ସବୁ ମାର୍କ ଯାଙ୍ଗ ଅଛି, ଏଇ ଯୋଉ ମାର୍କ ଅଛି, ଏଇଗୁଡ଼ା ଯୋଉ ସବୁ, ତ ଏସବୁ କେମିତି ୟୁଜ୍ କରିବା? ତା ପାଇଁ ତ କିଛି ଇଏ ଥିବାର ଅଛି, ତ ଡାଇରେକ୍ଟ ଆମେ ଯଦି ଏଇଟା ମାରିବେ ଦୁଇଟା ଯାଙ୍ଗ ଆସିଲେ ତ ପ୍ରୋବ୍ଲେମ ହବ, ଧର ମୁଁ ଏଇଟାକୁ ମାରିଲି, ଏଇ ଯୋଉ ସିମ୍ବଲ ମାରିଲି, ଏଇଟା ଡଟ୍ ଚିହ୍ନ, ଡଟ୍ ମାରିଲି ମାନେ ଡଟ୍ ହିଁ ଆସିବ, ତ ଏ ଉପରେ ଯୋଉ ସିମ୍ବଲଟା ଅଛି ତାକୁ କେମିତି ୟୁଜ୍ କରିବା? ତାକୁ ୟୁଜ୍ କରିବା ପାଇଁ ଆମକୁ ସିଫ୍ଟକୁ ବ୍ୟବହାର କରିବାକୁ ପଡିବ, ସିଫ୍ଟ ଦେନ୍ ସେଇ ଯୋଉ କିଟା ଆମେ ମାରିବା, ଧର ସିଫ୍ଟ ଦବେଇଲି, ସିଫ୍ଟ ଦବେଇକି ମୋତେ ଆର୍ ଦି ରେଟ୍ଟାକୁ ୟୁଜ୍ କରିବାର ଅଛି, ଏ ଆର୍ ଦି ରେଟ୍ ଟୁ ଉପରେ ଯୋଉ ଅଛି, ତ ସିଫ୍ଟ ଦବେଇଲି ଆର୍ ଦି ରେଟ୍ ଉପରେ, ଏ ଯୋଉ ଟୁ ଉପରେ କ୍ଲିକ୍ କଲି, ଟୁ ଉପରେ କ୍ଲିକ୍ କଲେ ଦେଖନ୍ତୁ ଆର୍ ଦି ରେଟ୍ ପଳେଇ ଆସିଲା, ଓକେ ସିମ୍ପଲ। ସିଫ୍ଟର କାମ ଏଇଟା, ଏଇଟା କଣ୍ଟ୍ରୋଲ, କଣ୍ଟ୍ରୋଲ ରହୁଛି। କଣ୍ଟ୍ରୋଲର କାମ କ'ଣ? କଣ୍ଟ୍ରୋଲର କାମ ହେଲା ଆମେ କିଛି ବି ଜିନିଷକୁ ଆମେ ଧର ମାନେ ସେଭ୍ କରିବାକୁ ଚାହୁଁଛେ, ସର୍ଟ ଫର୍ମୁଲା କିମ୍ବା କିବୋର୍ଡରେ ଆମେ କିଛି ଜିନିଷ ଆମେ ସିଲେକ୍ସନ କରିବାକୁ ଚାହୁଁଛେ, ତ କଣ୍ଟ୍ରୋଲ ଆଲ୍ ଦେଖନ୍ତୁ ମୁଁ ନେଇ ଆସୁଛି ଏପଟକୁ, ତ ଏଇଠି ଯେତିକି ଅଛି ସମସ୍ତେ ମୁଁ ସିଲେକ୍ସନ କରିବାକୁ ଚାହୁଁଛି, କିଛି ଗୋଟେ ସେଲ୍କୁ ସିଲେକ୍ସନ କଲି। ନେକ୍ସଟ କଣ୍ଟ୍ରୋଲ ଆଲ୍, କଣ୍ଟ୍ରୋଲ ଆଲ୍ ମାରିଲେ ଦେଖନ୍ତୁ ଏଠି ସବୁ ଜଣ ସିଲେକ୍ସନ ହେଇଯିବ, ହେଇଗଲା ସେଲ୍ ଯେତିକି ଅଛି ସବୁ ସିଲେକ୍ସନ। କଣ୍ଟ୍ରୋଲ ଆଲ୍ ମାନେ ସେଇଟା ହେଉଛି ସର୍ଟ ଫର୍ମୁଲା, ଯେତିକି ଆମେ ସର୍ଟ ଫର୍ମୁଲାକୁ ୟୁଜ୍ କରିବା, କଣ୍ଟ୍ରୋଲ ସେଭ, ସେଭ୍ ମାନେ କଣ୍ଟ୍ରୋଲ ଦେନ୍ ଏସ୍ ମାରି ମାନେ ସେଭ୍ କରିବା ପାଇଁ, ଡାଇରେକ୍ଟ ଏଇଟା ସର୍ଟ ଫର୍ମୁଲା, କଣ୍ଟ୍ରୋଲ ସେଭ୍ ମାରିଲି ମାନେ ଏଇଟା ହେଉଛି ସେଭ୍ ହେଇଗଲା, ମୋର ଫାଇଲ୍ ଏଇଟା ସେଭ୍ ହେଇଗଲା, ଆଉ ଆକୁ ମୋତେ ସେଭ୍ କରିବାକୁ ନର୍ମାଲି ସାଇଟ୍ କ୍ଲିକ୍ କରିକି ସେଭ୍ କରିବା ପାଇଁ, ଏଇଟା ହେଉଛି ସର୍ଟ ଫର୍ମୁଲା। ଯେତିକି ଆମେ ସର୍ଟ ଫର୍ମୁଲାକୁ ୟୁଜ୍ କରିବା, ସର୍ଟ କି ଆମେ ଏକ୍ସେଲ ଉପରେ ଶିଖୁଛେ ଆମେ ଏବେ, ତ ଏକ୍ସେଲ ଏଇସବୁ ଜିନିଷ ଆମକୁ ଦରକାର ପଡ଼ିବ କିବୋର୍ଡରେ, ଠିକ୍ ଅଛି। ତ ଏଇଟା ମୁଁ ଯେଉଁଟା କାଢ଼ିଛି ଏଇଟା ଏକ୍ସେଲ ଫାଇଲ୍ଟା, ତ ଏଇଟା ଏକ୍ସେଲରେ ଏଇସବୁ ଜିନିଷ ଦରକାର ପଡ଼ିବ, ଆଉ ସିଷ୍ଟମରେ ଯାହା ବି ୟୁଜ୍ କରେ ଏଇସବୁ ଜିନିଷ ଆମେ ଜାଣିବା ଉଚିତ। ତ କଣ୍ଟ୍ରୋଲ ଆଉ ଯାହା ବି କଣ୍ଟ୍ରୋଲ ଡି ମାରି ମାନେ ଡିଲେଟ୍ ହେଇଯିବ, ଓକେ, ତ ଏଇଟା ସବୁ କଣ୍ଟ୍ରୋଲ ସି ମାରି ମାନେ କପି ହବ, କଣ୍ଟ୍ରୋଲ ଭି ମାରି ମାନେ ପେଷ୍ଟ ହବ, କଣ୍ଟ୍ରୋଲ ଏ ମାରି ମାନେ ସବୁ ଜିନିଷ ସିଲେକ୍ସନ ହବ, ଅଲ୍ ସିଲେକ୍ସନ, କଣ୍ଟ୍ରୋଲ ଏସ୍ ମାରି ମାନେ ସେଭ୍ ହବ, କଣ୍ଟ୍ରୋଲ ଏକ୍ସ ମାରି, ଏମିତି ସବୁ ଜିନିଷର ବହୁତ କିଛି ସର୍ଟ ଫର୍ମୁଲା ଅଛି। ତ ତା ଉପରେ ସ୍ପେସିଫିକ୍ ଗୋଟେ ଭିଡ଼ିଓ ବନେଇବା, ଏଇ ଭିଡ଼ିଓ ମୁଁ ବତଉନି ଆପଣମାନଙ୍କୁ, ଠିକ୍ ଅଛି। ନେକ୍ସଟ ଗୋଟେ ଭିଡ଼ିଓ ବନେଇବା ଯେଉଁଟାକି ସର୍ଟ ଫର୍ମୁଲା ଆମର କେମିତି ସବୁ ସର୍ଟ ଫର୍ମୁଲା ୟୁଜ୍ କରିକି ସବୁ କିବୋର୍ଡରେ ୟୁଜ୍ କରିବା, ତ ତାପରେ ଗୋଟେ ସ୍ପେସିଫିକ୍ ଭିଡ଼ିଓ ବନେଇଦେବା, ଠିକ୍ ଅଛି। ଆ ପାଇଁ ଆଧିରେ ଆମେ ଖାଲି କିବୋର୍ଡ ବିଷୟରେ ଜାଣିବା, ଠିକ୍ ଅଛି। ନେକ୍ସଟ ସରିଲା, ଦେନ୍ ଅଲ୍ଟ, ଅଲ୍ଟ ମାନେ କ'ଣ? ଅଲ୍ଟର କାମ ହେଉଛି, ଅଲ୍ଟ ମାନେ ହେଉଛି ଆମର ଅଲ୍ଟ ଦବେଇକି ଆମେ କିଛି ଜିନିଷ, ଧର ଅଲ୍ଟ ସିଫ୍ଟ ଆଉ ଗୋଟେ ଜିନିଷ ଥାଏ, ଧର ଆମେ କିଛି ସର୍ଟ ଫର୍ମୁଲା ୟୁଜ୍ କରିବାକୁ ହେଲେ, ତ କଣ୍ଟ୍ରୋଲ ଅଲ୍ଟ ଏଣ୍ଡ କିଛି ବି ସୁଇଚ୍ ୟୁଜ୍ କରିବାକୁ, କଣ୍ଟ୍ରୋଲ ଅଲ୍ଟ ଦେଖନ୍ତୁ, କଣ୍ଟ୍ରୋଲ ଅଲ୍ଟ ଆଉ କିଛି ବି ସୁଇଚ୍ ଗୋଟେ ମାନେ କିବୋର୍ଡକୁ, ଧର କିଛି ବି ଇଏକୁ ଅକ୍ଷର କିମ୍ବା ସିମ୍ବଲ କିଛି ବି ୟୁଜ୍ କରିବାକୁ ଚାହିଁଲେ, ତ ଏଇ ଜିନିଷ ବି ୟୁଜ୍ କରିଥାଏ। ଆଉ ଅଲ୍ଟର ବି କାମ ଆମେ ଅଲ୍ଟକୁ ମାରିଦେଲେ, ଦେଖନ୍ତୁ ଅଲ୍ଟ ମାରିଲେ ମାନେ ଏଇଠି ଉପରେ ଦେଖନ୍ତୁ ସବୁ କିବୋର୍ଡ ପଳେଇ ଆସିବ, ତାର ସବୁ ସର୍ଟ ଫର୍ମୁଲା ଯାହା ସବୁ ଆସିବ ସେଗୁଡ଼ା ପଳେଇ ଆସିବ, ତ ଫୋକସ୍ ପ୍ରୋ ମୋବାଇଲ ଆର୍ ଫୋକସ୍ କରୁନି, ଅଲ୍ଟ ମାରିଦେଉଛି, ଓକେ ଅଲ୍ଟ ମାରିଲି, ଦେଖନ୍ତୁ ସବୁ ଯାହା ସିମ୍ବଲ ପଳେଇ ଆସିଲା ନା, ଏଇଟା ସର୍ଟ ଫର୍ମୁଲା। ଆର୍ ମାରିଲେ ରିଭ୍ୟୁ ଖୋଲିବ, ଏ ମାରିଲେ ଡାଟା ଖୋଲିବ, ଏମ୍ ମାରିଲେ ଫର୍ମୁଲା ଖୋଲିବ, ଏଇଟା ପି ମାରିଲେ ପେଜ୍ ଲେଆଉଟ୍ ଖୋଲିବ, ଏନ୍ ମାରିଲେ ଇନସର୍ଟ ଖୋଲିବ, ଏଚ୍ ମାରିଲେ ହୋମ୍ ଖୋଲିବ। ତ କଣ୍ଟ୍ରୋଲରେ ସେସବୁ ସିମ୍ବଲ ମାନେ ଆମ ସର୍ଟ ଫର୍ମୁଲା କିବୋର୍ଡରେ କ'ଣ ମାରିଲେ କେମିତି ଆସିବ, ଡାଇରେକ୍ଟ ଆମ ପାଖରେ ଧର ମାଉସ୍ କାମ କରୁନି, ତ କିବୋର୍ଡରେ ଡାଇରେକ୍ଟଲି ଆମେ କାମ କରିବାକୁ ଚାହୁଁଛେ, ତ ସେଇଭଳିଆ କରିବାକୁ ପଡ଼ିବ। ତ ଖାଲି କିବୋର୍ଡରେ ବି ଆମେ କରିପାରିବା, ମାଉସ୍ ନଥିଲେ ବି ମାଉସ୍ର ବ୍ୟବହାର ନ କରିବି, କେବଳ କିବୋର୍ଡରେ ବି ଆମେ ୟୁଜ୍ କରିପାରିବା, କିବୋର୍ଡ ୟୁଜ୍ କରିକି ସବୁ ଜିନିଷ କରିପାରିବା, ତ ସେଥିପାଇଁ ଏଇଟା ଜିନିଷ ଦିଆହେଇଛି, ଠିକ୍ ଅଛି। ଆଉ ଅଲ୍ଟର କାମ ଅଲଗା କିଛି ଅଛି, କିଛି ଯେମିତି ଫର୍ମୁଲା ଫର୍ମୁଲା ୟୁଜ୍ କରିବା ପାଇଁ ଇଏ କରିବା ପାଇଁ, ତ ସେ ଜାଗାରେ କଣ୍ଟ୍ରୋଲ କଣ୍ଟ୍ରୋଲ ଦେନ୍ ଅଲ୍ଟ ଦେନ୍ କିଛି ବି ଆମେ ଫର୍ମୁଲା ୟୁଜ୍ କରିବା, ସେ ଜିନିଷ କରାଯାଇଥାଏ। ତ ଏତିକି ତ ଆମର କ୍ଲିଅର ହେଇଗଲା। ଦେନ୍ ସ୍ପେସ୍ ଆଉ କ'ଣ ରୁହନ୍ତୁ, ଏଇ ଜିନିଷ ଗୁଡ଼ା ଜାଣିଦିଅନ୍ତୁ, ଏଇ ଯୋଉ ଅଛି ଏଇଟା ତ ନର୍ମାଲି ABCD ଆମର ଲେଖା ହେଇଛି, ଏଇଟା ଲେଖିବା ପାଇଁ ଆଦ୍ରେ ଆଉ କିଛି ନାହିଁ। ଯେତେବେଳେ ଯଦି ଆମେ କିଛି ସର୍ଟ କିଛି ୟୁଜ୍ କରିବାକୁ ଚାହେଁ, କିଛି ସର୍ଟ ଫର୍ମୁଲା ୟୁଜ୍ କରିବାକୁ ଚାହିଁବା, ତ କଣ୍ଟ୍ରୋଲ ଦବେଇକି ଆମେ ଯେତେବେଳେ କିଛି ବି ନିୟମିତ କିଛି ବି ନମ୍ବର କିଛି ସୁଇଚ୍ ୟୁଜ୍ କରିବା, ତ ସେ ଜିନିଷ କାମ କରିବ, ନହେଲେ ନର୍ମାଲରେ ଆମ ABCD ହିଁ ଲେଖା ହବ, ସେ ଆଉ କିଛି ନାହିଁ, ଠିକ୍ ଅଛି। ଦେନ୍ ଏଇଟା ହେଉଛି ସ୍ପେସ୍ କୁହାଯାଏ, ଆକୁ ଆକୁ ସ୍ପେସ୍ ମାନେ କ'ଣ? ଗୋଟେ ଆମେ ଲେଖିଲେ, ଧର ଦେଖନ୍ତୁ କେ ଲେଖିଲି ମୁଁ ଉପରେ, ସ୍ପେସ୍ ମାରିଲି, ତ ତାଠୁ ଟିକେ ଗ୍ୟାପ୍ ଆସିବ, ଦେଖନ୍ତୁ ସ୍ପେସ୍ ମାରିଲି, ଗ୍ୟାପ୍ ଆସିଛି ନା, ଯୋଉ ସ୍ପେସ୍ ସେଇ ମୋବାଇଲ ଯୋଉ ସ୍ପେସ୍ ମାରୁଛି ସେଇ ସ୍ପେସ୍ଟା ହେଉଛି ଏଇଟା, ମୋବାଇଲ ଯୋଉ କିବୋର୍ଡ ରହୁଛି ସେମ୍ ଟୁ ସେମ୍ ସେଇ ଜିନିଷ, ଠିକ୍ ଅଛି। ଆଉ ଏଠି ବି ସେଇ ଜିନିଷ, ଏଇ ସେଇ ଏପଟେ ଯୋଉ ଅଲ୍ଟ ହେରିକା ଅଛି, ୱିଣ୍ଡୋ ଅଛି, ଅଲ୍ଟ ଅଛି, ୱିଣ୍ଡୋ, କଣ୍ଟ୍ରୋଲ ସିଫ୍ଟ, ଏଠି ବି ସେଇ ଅଲ୍ଟ ୱିଣ୍ଡୋ କଣ୍ଟ୍ରୋଲ ସିଫ୍ଟ, ଦେନ୍ ଏଇ ଗୋଟାଏ ଖାଲି ଅପ୍ସନ୍ ଏଇଟା ରହୁଛି, ଏଇଟା ଆର୍ କାମ ହେଉଛି ଆମର ଯୋଉ ମାଉସ୍ରେ ରାଇଟ୍ କ୍ଲିକ୍ କଲେ ଯୋଉ ଅପ୍ସନ୍ଟା ଖୋଲେ, ଏଇଟାକୁ କ୍ଲିକ୍ କଲେ ଆମର ଡାଇରେକ୍ଟ ସେଇଟା ଖୋଲିବ, ଦେଖନ୍ତୁ ଖୋଲିଲା, ଠିକ୍ ଅଛି। ଆଉ କିଛି ନାହିଁ, ସିମ୍ପଲ ଏସ୍କେପ୍ ମାରିଦେଉଛି, ଦେଖନ୍ତୁ ଏଇଠି ଖୋଲିଲା, ଏସ୍କେପ୍ ମାରୁଛି ମୁଁ, ସ୍କେପ୍ ମାରିଦେଉଛି, ସ୍କେପ୍ ମାରିଲେ ହଟିଗଲା, ନର୍ମାଲ ଜିନିଷ, ସିମ୍ପଲ, ଆଉ କିଛି ନାହିଁ। ଆମେ ସବୁ ଜିନିଷ ଜାଣିଲେ, ଏ ବିଷୟରେ ବି ଜାଣିଲେ, ଡିଲିଟ୍ କରିବା, ହୋମ୍ ପେଜ୍ କ'ଣ, ଇନସର୍ଟ କ'ଣ, ଇଣ୍ଡ ଆବି ସେ ପେଜ୍ ପେଜ୍ ଡାଉନ୍ ଅଫ୍ ଜାଣିଲେ, ଇଣ୍ଡ ଆମକୁ ଏତେ ଦରକାର ପଡ଼େନା, ଇଣ୍ଡ ମାନେ ଆମ ଲାଷ୍ଟକୁ ଯୋଉ ଇଣ୍ଡକୁ ଯାଇ ଇଣ୍ଡକୁ ଯିବା, ଦେନ୍ ହୋମ୍ ମାନେ ହୋମ୍ ଯୋଉ ଲାଇନ୍ରେ ବି ଥିବା, ଆମେ ଧର ଏଇ ଲାଇନ୍ରେ ଏବେ ଅଛେ, ତ ହୋମ୍ ମାରି ମାନେ ପୁରା ଆମର ଦେଖନ୍ତୁ ଫାଷ୍ଟ ପଳେଇଲା, ୱାନ୍କୁ ପଳେଇଲା, ତ ମୁଁ ଏଇଠି ଅଛି, ଦେଖନ୍ତୁ ଏଇଠି ଧର ଅଛି, ଆପଣ ଦେଖାଯାଉଛି ଏଇ ଲାଇନ୍ରେ ଅଛି, ସେଭେନ୍ ଅଫ୍ରେ ଅଛି କି ନାହିଁ ବନ୍ଧା ନେଇଥିଲେ, ଦେଖନ୍ତୁ 8 ଉପରେ ରହିଲେ, ଏଇଠି 17 ଉପରେ ଅଛି, ଦେନ୍ ହୋମ୍ ମାରିବି, ହୋମ୍ ମାରିଲେ ଦେଖନ୍ତୁ ସେପଟ ସାଇଡ୍ କଲମକୁ ପଳେଇବ, କେଉଁ ଲାଇନ୍ରେ ଅଛି, ଦୁଇ ଲାଇନ୍ ଦୁଇ ନମ୍ବର ରରେ ଅଛି, ଦେଖନ୍ତୁ ପଳେଇଲା ନା,
ପାଞ୍ଚ ନମ୍ବର ର ଦୁଇ ଲେଖା ହେଇଛୁ ସେଇଠି ଅଛି, ତ ଦୁଇ ପାଖକୁ ପଳେଇଲା, ଠିକ ଅଛି, ସିମ୍ପଲ, ଆଉ କିଛି ନାହିଁ। ଏଇଟା ପେଜ୍ ଅପ୍ଡାଉନ, ଅପ୍ଡାଉନ ମାନେ ତଳକୁ ଅପରୁ। ମୁଁ ଆଉ ଥରେ ରିଭର୍ସ କରି ଆପଣମାନଙ୍କୁ ବତାଉଛି ବାରମ୍ବାର, ଠିକ ଅଛି। ଦେନ୍ ଏଠି ଆସନ୍ତୁ, ଏଇ ସୁଇଚ୍ ବୋର୍ଡଟା ରହିଲା ଆମର, ତ ଏଇ ସୁଇଚ୍ ବୋର୍ଡ ଆମର ଏକ୍ସଟର୍ନାଲ ଦେଇଥାଏ। ଧର ଆମେ କିଛି ସଂଖ୍ୟାକୁ ୟୁଜ୍ କରିବାକୁ ହେଲେ ତ ଏଇ ସୁଇଚ୍ ବୋର୍ଡକୁ ଆମକୁ ଦରକାର ପଡ଼େ। ଏ ସୁଇଚ୍ ବୋର୍ଡ ଆମର ଦରକାର ପଡ଼େ କିବୋର୍ଡ ଯେତେବେଳେ ୟୁଜ୍ କରିବା, ତ ଏଇ ସୁଇଚ୍ ବୋର୍ଡ ଆମକୁ ଦରକାର। ଏଠି ବି ଯେଉଁ ସୁଇଚ୍ ଅଛି 1, 2, 3 ଲେଖା ହେଇଛି, ତ ଆକୁ ୟୁଜ୍ କରିବା ଟିକେ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ କିବୋର୍ଡରେ ଏକ୍ସଟ୍ରା ଆଉ 3, 8, 1, 2, 7 କିମ୍ବା ଏଇ ଯେଉଁ ଜିନିଷ ଦେଇଥାଏ, ଠିକ୍ ଅଛି, ମାଇନସ୍, ଇଏ, ପ୍ଲସ୍, ଏସବୁ ଜିନିଷ ଦିଆହେଇଥାଏ। ତ ଏଠି କ'ଣ ଆମକୁ କରିବାକୁ ପଡ଼ିବ କି ଏ ଜାଗାରେ ଯେଉଁ ଏ ବୋର୍ଡଟାକୁ ୟୁଜ୍ କରିବାକୁ ହେଲେ ଆମକୁ ଏଇ ଯେଉଁ ନ୍ୟୁ ଲକ୍, ଠିକ୍ ଅଛି, ଆକୁ ଅନ୍ କରିବାକୁ, ନହେଲେ ଏ କିଛି ଜିନିଷ କାମ କରିବ ନାହିଁ। ଦେଖନ୍ତୁ ମୁଁ ଏଇଠି ନ୍ୟୁ ଅଫ୍ଟା କରିଦେଇଛି ନା, ଏଇଟା ଅଫ୍ ଅଛି, ଅନ୍ କଲେ ଏଇଠି ଲାଇଟ୍ ଜଳିବ, ଆର୍ ବି ଲାଇଟ୍ ଅଛି, ଆର୍ ଲାଇଟ୍ ଜଳିବ, ଏଇ ଯେଉଁ ଲାଇଟ୍ ଜଳୁଛି ଏଇଟା କ୍ୟାପ୍ସ ଲକ୍ ଅନ୍ ଅଛି ବୋଲି ଲାଇଟ୍ ଜଳୁଛି, ଠିକ୍ ଅଛି। ଦେନ୍ ଏଇଟା ଯେଉଁ ନ୍ୟୁଟା ଅଫ୍ କଲି, ତ ଦେଖନ୍ତୁ ଲାଇଟ୍ ଜଳିଲା, ଜଳୁଛି ନା, ଦେଖନ୍ତୁ ଅଫ୍ କଲି, ଅଫ୍ ହେଲା, ଜଳିଲା, ଏଇଟା ଏବେ ଅନ୍ ଅଛି। ଏବେ ଏଇଟା ମୁଁ ଯାହା ବି ମାରିବି, ଦେଖନ୍ତୁ 1, 2, 3, 4, 5, 6, 7 ଯାହା ବି ମାରିଛି କାମ କରୁଛି। ଦେନ୍ ମୁଁ ଆକୁ ଯଦି ଅଫ୍ କରିଦେବି, ଦେଖନ୍ତୁ ଆକୁ ଅଫ୍ କରିଦେଲି, ଦବେଇଲି, ଅଫ୍ ହେଇଗଲା। ଦେନ୍ ମୁଁ ଆକୁ ମାରିଲେ ଇଏ ଆଉ କିଛି କାମ କରିବନି, ଏ ସବୁ ସାଉଟ୍ ସାଉଟ୍ ମାନେ ସାଇଡ୍ ଟୁ ସାଇଡ୍, ଡାଉନ୍, ଅଫ୍, ଏଇଟା ମାଉସ୍ର କାମ କରିବାକୁ ଲାଗିବ। ଏବେ ମାନେ ଧର ତଳକୁ ଯିବି କି ଉପରକୁ ଆସିବି, ଦେଖନ୍ତୁ ଏଇଠି ଚିହ୍ନ ମାର୍କିଂ ଦେଇଛି, ଦେଖନ୍ତୁ ଡାଉନ୍କୁ ଯିବା ପାଇଁ, ଉପରକୁ ଯିବା ପାଇଁ, ଫୋର୍ରେ ଦେଖନ୍ତୁ ଏପଟ ରାଇଟ୍, ଲେଫ୍ଟ ସାଇଡ୍ ଯିବା ପାଇଁ, ରାଇଟ୍ ସାଇଡ୍ ଯିବା ପାଇଁ, ଠିକ୍ ଅଛି, ଏଇସବୁ ଜିନିଷ କାମ କରିବ। ଯଦି ଏ ସୁଇଚ୍କୁ ଆମେ ୟୁଜ୍ କରିବାକୁ ଚାହିଁବା ଏତିକିକୁ, ତ ଆ ପାଇଁ ଆମେ ନ୍ୟୁ ଲକ୍ଟାକୁ ଅନ୍ କରିବାକୁ ପଡ଼ିବ। ନ୍ୟୁ ଲକ୍ ଅର୍କ କଲେ ଦେଖନ୍ତୁ ଏଇଠି ଯାହା ବି ଲେଖିବା, ଏବେ ନେକ୍ସଟ ଆମର ଚାଲିବ। ଓକେ, ସିମ୍ପଲ। ଦେନ୍ ଏଇଠି ପ୍ଲସ୍, ମାଇନସ୍, ଇଣ୍ଟୁ, ଏଇଟା ଡିଭାଇଡ୍ କରିବା ପାଇଁ, ଡିଭାଇଡ୍ କରିବା ପାଇଁ, କିଛି ଜିନିଷ ଭାଗ କରିବା ପାଇଁ ଡିଭାଇଡ୍। ଦେନ୍ ଏଇଟା ଏଇ ଯେଉଁ ଷ୍ଟାର୍ ଚିହ୍ନ ଦେଇଛି, ଷ୍ଟାର୍ଟା ଆମର ଇଣ୍ଟୁ ମାନେ ମଲ୍ଟିପ୍ଲାଏ କରିବା ପାଇଁ ଷ୍ଟାର୍ଟା ଆମେ ୟୁଜ୍ କରୁ। ଦେନ୍ ଏଇଟା ହେଉଛି ମାଇନସ୍, ଏଇଟା ହେଉଛି ପ୍ଲସ୍, ଏଇଟା ହେଉଛି ଏଣ୍ଟର, ଏଇ ଯେଉଁ ଏଣ୍ଟର କାମ, ଏ ଏଣ୍ଟର କାମ ବି ସେମ୍, ଠିକ୍ ଅଛି। ଏଇଠି ସର୍ଟ ପାଇଁ ଆମକୁ ଦେଇଛି, ଏଇଠି ପଏଣ୍ଟ ପଏଣ୍ଟ ଦେଇଛି, ଏଇଠି ବି ସେଇ ପଏଣ୍ଟ ଦେଇଛି, ଏଇ ଡିଲେଟ୍ ପାଇଁ ଦେଇଛି, ଏଇଠି ପାଇଁ ଦେଇଛି। ତ ଏଇଟା ସବୁ ସିମ୍ପଲ୍ ଜିନିଷ, ଆଉ କିଛି ନାହିଁ ଆ କିବୋର୍ଡ଼ରେ। ତ ଏତିକି ସବୁ ଜିନିଷ ହେଇଗଲା କିବୋର୍ଡ଼ ବିଷୟରେ, ପୁରା ବେଶୀ ଲମ୍ବା ଭିଡ଼ ହେଲା, କିନ୍ତୁ ସବୁ ବିଷୟ ଜାଣିଗଲେ। ନେକ୍ସଟ ଆମେ ସେଭ୍ କରିଦେଉଛେ। ସେଭ୍ କଲା ପରେ ଆଉ କିଛି ଜଣ ପଚାରିଥିଲେ କି ଭାଇ ବେକ୍ କରିବା କେମିତି, ତ ବେକ୍ କରିବା ପାଇଁ କିଛି ନାହିଁ, ଏଇଟା ମୁଁ ଏବେ ଏ କଲି, ହେଲା କି ଏଇଟା ମୋର ଦରକାର ହେଇଗଲା, ସରିଲା, ମୁଁ କ୍ଲୋଜ୍ କଲି। ବେକ୍ କରିବା ପାଇଁ ଆମର ଏଇଟା ରହୁଛି, ଦେଖନ୍ତୁ ବେକ୍ କରିବା ପାଇଁ ଏଇ ଅପ୍ସନ୍କୁ ଗଲେ, ଏଇଠି ଯେଉଁ ଏଇ ଅପ୍ସନ୍, ଆଧିରେ ଗଲେ ଆମେ ପଛକୁ ବେକ୍ ହେବା, ଏଇଟାକୁ ଗଲେ ଆଗକୁ ଯିବା। ଭାଇ ଲାଇଟିଂ ଟିକେ ଆସ, ହଁ ଆସିଲା, ଓକେ, ଏଇଟା ଗଲେ ଆମେ ଆଗକୁ ଆଗକୁ ଯିବା, ଏଇଟା ଗଲେ ବେକ୍ ହେବ, ଏମିତି ଏମିତି ହିଁ ଆମେ ବେକ୍ କରିଥାଉ। ସିଷ୍ଟମରେ ବେକ୍ କରିବା ଯେଉଁ ପଚାରୁଥିଲେ ଭାଇ ବେକ୍ କେମିତି କରିବୁ, ତ ଏଇ ଯେଉଁ ଏରର୍ ଚିହ୍ନ ଅଛି ବେକ୍ କରିବେ। ଟିକେ ଖାଲି ମାଇଣ୍ଡକୁ ଖର୍ଚ୍ଚ କରନ୍ତୁ, ଅପ୍ସନ୍ ଯେଉଁ ଆପଣଙ୍କୁ ସବୁ କିଛି ସହଜ, ପୁରା ସିମ୍ପଲ୍ ଜିନିଷ, କିଛି ଅସୁବିଧା ନାହିଁ, ହେଲା କି ଆରାମସେ ଆପଣ ବେକ୍ ଇଏ ଫ୍ରଣ୍ଟକୁ ଯାଇପାରିବେ, କିଛି ନାହିଁ, ଠିକ୍ ଅଛି। ଏଇ ଗୋଟାଏ ଜିନିଷ, ଏଇଟା ବେକ୍ ଆଉ ଏଇଟାକୁ ଇଏ କଲେ ବେକ୍ ହେବ, ଠିକ୍ ଅଛି। ତ ଏଇ ଭିଡ଼ିଓ ପାଇଁ ଏତିକି ଥିଲା, ଭେଟ ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ। ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, କିଛି ବି ଯଦି ଡାଉଟ୍ ରହୁଛି ଆପଣଙ୍କୁ ତଳେ ନିଶ୍ଚୟ କମେଣ୍ଟରେ ମୋତେ ଲେଖନ୍ତୁ, ମୁଁ ତା'ପରେ ସ୍ପେସିଫିକ୍ ଭିଡ଼ିଓ ବନେଇଦେବି। ତ ଭିଡ଼ିଓ ପାଇଁ ରହୁଛି, ଏ ଭିଡ଼ିଓ ପାଇଁ ଏତିକି ଥିଲା।